ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ 15 ଧାଡ଼ି ରଚନା ଲେଖିବା। ଏହି ରଚନାଟି ଓଡ଼ିଆରେ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଧାଡ଼ି ନମ୍ବର 1। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 23 ଜାନୁଆରୀ 1997ରେ କଟକଠାରେ ହୋଇଥିଲା। ଧାଡ଼ି ନମ୍ବର 2। ସେ ଜନ୍ମରୁ ଏକ ଜାତୀୟତାବାଦୀ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଧାଡ଼ି ନମ୍ବର 3। ତାଙ୍କର ପିତା ଜାନକୀନାଥ ବୋଷ ଏକ ପ୍ରସିଦ୍ଧ ଅଧିବକ୍ତା ଥିଲେ। ଧାଡ଼ି ନମ୍ବର 4। ସେ 1920ରେ ସିଭିଲ ସର୍ଭିସ ଅଭିକ୍ଷାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ। ଧାଡ଼ି ନମ୍ବର 5। ନେତାଜୀ ଆଜାଦ ହିନ୍ଦ ଫୌଜ, ଯାହାକୁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କୁହାଯାଏ, ତାହାର ଗଠନ କରିଥିଲେ। ଧାଡ଼ି ନମ୍ବର 6। ସେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବାଣୀ ଦ୍ୱାରା ଜନତାଙ୍କୁ ପ୍ରେରଣା ଦେଇଥିଲେ। ଧାଡ଼ି ନମ୍ବର 7। ତାଙ୍କର ଜୀବନ ସ୍ୱାଧୀନତା ସଂଗ୍ରାମରେ ଦୃଢ଼ ଆଶ୍ରୟର ଜଳନି ଥିଲା। ଧାଡ଼ି ନମ୍ବର 8। ସେ 1939ରେ INC ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧ୍ୟକ୍ଷ ହେଲେ ଓ ସେ ଗାନ୍ଧିଜୀଙ୍କ ମତରେ ସମ୍ମତ ନଥିଲେ। ଧାଡ଼ି ନମ୍ବର 9। ତାଙ୍କ ରହସ୍ୟମୟ ମୃତ୍ୟୁ ଆଜି ବି ଏକ ପ୍ରଶ୍ନଚିହ୍ନ ଅଟେ, ଅର୍ଥାତ୍ ତାଙ୍କର କିପରି ମୃତ୍ୟୁ ହୋଇଥିଲା ଏପର୍ଯ୍ୟନ୍ତ ବି କେହି ବି କହିପାରୁନାହାନ୍ତି। ଧାଡ଼ି ନମ୍ବର 10। ତାଙ୍କ ଜନ୍ମଦିନ ଅର୍ଥାତ୍ 23 ଜାନୁଆରୀକୁ ପ୍ରତିବର୍ଷ ଭାରତରେ ପରାକ୍ରମ ଦିବସ ଭାବେ ପାଳନ କରାଯାଏ। ଧାଡ଼ି ନମ୍ବର 11। ନେତାଜୀ ଜନ୍ମରେ ତାଙ୍କର ମାତାଙ୍କ ନାମ ପ୍ରଭାବତୀ ଦେବୀ ଥିଲା। ଧାଡ଼ି ନମ୍ବର 12। ସେ ତାଙ୍କ ପ୍ରାଥମିକ ଶିକ୍ଷା କଟକର ପ୍ରାଥମିକ ବିଦ୍ୟାଳୟରେ ଗ୍ରହଣ କରିଥିଲେ। ଧାଡ଼ି ନମ୍ବର 13। ତାଙ୍କ ଅଧ୍ୟୟନ ପ୍ରତି ଦୃଢ଼ ଆଗ୍ରହ ଥିଲା ଓ ସେ କଲେଜରେ ଉତ୍କୃଷ୍ଟ ଛାତ୍ର ଥିଲେ। ଧାଡ଼ି ନମ୍ବର 14। ତାଙ୍କର ଦୃଢ଼ ମତ ଓ ରାଷ୍ଟ୍ର ପ୍ରେମ ପାଇଁ ସେ ବ୍ରିଟିଶ ସରକାରଙ୍କ ଠାରୁ ଅନେକ ଥର କାରାଗାରରେ ରହିଥିଲେ। ଧାଡ଼ି ନମ୍ବର 15। ସେ ICSR ଅର୍ଥାତ୍ ଇଣ୍ଡିଆନ୍ ସିଭିଲ ସର୍ଭିସ ଛାଡ଼ିଦେଇ ଦେଶ ସେବାରେ ନିଜକୁ ନିମଗ୍ନ କରିଥିଲେ। ଏହା ତ ଥିଲା ଆଜିର ବିଷୟବସ୍ତୁ। ମୋର ଏକ୍ଜାମ୍ ଚାଲୁଥିବାରୁ ମୁଁ ଏହି ଭିଡ଼ିଓଟି ବହୁତ ଜଲ୍ଦିରେ ବନେଇ ଦେଇଛି। ଯଦି ମୋର ଏହି ଭିଡ଼ିଓରେ କିଛି ଭୁଲ ରହିଥିବ ତ ମୋତେ କ୍ଷମା କରିଦେବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।